ବର୍ତ୍ତମାନ ପ୍ରାଣାୟାମର ଅଭ୍ୟାସ କରିବା। ଚନ୍ଦ୍ର ଅନୁଲମ ପ୍ରାଣାୟାମ। ବାଁ ହାତରେ ଆମେ ଚିନ୍ ମୁଦ୍ରା କରିବା, ଜ୍ଞାନ ମୁଦ୍ରା। ଡାହାଣ ହାତରେ ନାସିକ ମୁଦ୍ରା। ଡାହାଣ ନାକୁପଡ଼ାକୁ ବନ୍ଦ କରିବା। ବାଁ ନାକୁପଡ଼ାରେ ଶ୍ୱାସ ନେବା ଆଉ ଛାଡ଼ିବା। ଶରୀରର ଶୀତଳତାକୁ ଅନୁଭବ କରିବା। ସମ୍ପୂର୍ଣ୍ଣ ରୂପରେ ଆମର ଧ୍ୟାନ ଶ୍ୱାସ ପ୍ରଶ୍ୱାସ ଉପରେ, ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ। ଧୀରେ ଧୀରେ ଆୱାରନେସ୍କୁ ଶରୀରର ପ୍ରତ୍ୟେକ ଜୀବକୋଷ ଉପରକୁ ଆଣିବାକୁ ଚେଷ୍ଟା କରିବା। ପୁରା ଶରୀରରେ ଶିଥିଳତା ଅବସ୍ଥାକୁ ଅନୁଭବ କରିବା। ଧୀରେ ଧୀରେ ହାତକୁ ଆଣ୍ଠୁ ଉପରକୁ ଆଣିବା, କାନ୍ଧକୁ ଢିଲା ଛାଡ଼ିଦେବା ଏବଂ ପୁରା ଶରୀରରେ ଶକ୍ତିର ସଞ୍ଚାରକୁ ଅନୁଭବ କରିବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ। ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।